କାଲି ଏସିଆ କପ୍ରେ ଇଣ୍ଡିଆର ମ୍ୟାଚ୍ ଥିଲା ୟୁଏଇ ସହିତ। ୟୁଏଇ ଗୋଟେ ଟିମ୍ ତା ମ୍ୟାଚ୍କୁ ଆମେ ଦେଖିବା। ମୁଁ ତ କହୁଛି 99% ଆମର ଯେତିକି କ୍ରିକେଟ ଫ୍ୟାନ୍ ସବୁ ଅଛନ୍ତି ନା ଏ ତ ୟୁଏଇ ମ୍ୟାଚ୍ ଦେଖିବେନି, କାହିଁକିନା ଇଣ୍ଡିଆ ବ୍ୟାଟିଂ ଯଦି ଓପନିଂ କରିଥାନ୍ତା ତାହେଲେ ଆମେ ଦେଖିଥାନ୍ତୁ 200, 250 କି 300 ରନ୍ ମନେଥାନ୍ତା, ତାର ମଜା ଆମେ ନେଇଥାନ୍ତୁ। ଆଉ ୟୁଏଇ ପ୍ରଥମେ ବ୍ୟାଟିଂ କରୁଛି, କିଏ ଦେଖିବ କହିଲ? କିଏ ଗୋଟେ ୟୁଏଇ ଗୋଟେ ଟିମ୍ ଭଳିଆ ତମକୁ ଲାଗେ ସେ କଥା? କାହିଁକିନା ଇଣ୍ଡିଆ ତ ପ୍ରଥମ ମ୍ୟାଚ୍ଟା ୟୁଏଇ କି 9 ୱିକେଟ୍ରେ ହରାଇକି ତାର ଏସିଆ କପ୍ର ପ୍ରଥମ ମ୍ୟାଚ୍କୁ ଧୂଆଁଧାର ଆରମ୍ଭ କରିଛି। କାରଣ 57 ରନ୍ରେ ୟୁଏଇ କି ଅଲ୍ ଆଉଟ୍ କରିଦେଲା ଇଣ୍ଡିଆ। ଆଉ ତା ଦେହରେ ସବୁଠୁ ବଢିଆ ହାତ ଅଛି କୁଲଦୀପ ଯାଦବ ଆଉ ଶୁଭମ ଦୁବେର। କୁଲଦୀପ 4ଟା ୱିକେଟ୍, ଶୁଭମ ଦୁବେ 3ଟା ୱିକେଟ୍, 2 ଜଣ ମିଶିକି 7ଟା ୱିକେଟ୍ ନେଇଗଲେ। ବରୁଣ ଚକ୍ରବର୍ତ୍ତୀ ଗୋଟାଏ ୱିକେଟ୍ ନେଇଛି। ତ ଭାବ, ଆଉ ଯଶପ୍ରୀତ ବୁମରା ବୋଲ୍ଡ କରିଦେଲା। ଇଏ ତ ରହିଲା ଇଣ୍ଡିଆର ବ୍ୟାଟିଂ। ଆଉ କ'ଣ କହିବି, ଦିଟା ଛକା ମାରି ସବୁ ଆଇଛନ୍ତି। ସୂର୍ୟା ଗୋଟେ 6 ମାରି ଦେଇଛି, ଶୁଭମ ଗିଲ୍ 2ଟା 6 ମାରି ଦେଇଛି, ଅଭିଷେକ ଶର୍ମା 2ଟା 6 ମାରି ଦେଇଛି। ଏମାନେ ଛକା ପାର୍ଟି ଗୋଟେ ଛକା ମାରିଦେଲେ। ଆଉ 4 ଓଭରରେ ମ୍ୟାଚ୍ ଶେଷ। ନେକ୍ସଟ ମ୍ୟାଚ୍ ପାକିସ୍ତାନ ସହିତ, ଏଇଟା ତ ହାଇ ଭୋଲ୍ଟେଜ ମ୍ୟାଚ୍। ଆଉ ଗ୍ରାଉଣ୍ଡରେ ଦେଖିଲି ଲୋକ ନାହାନ୍ତି, ବିରାଟ କୋହଲି, ରୋହିତ ଶର୍ମା ନାହାନ୍ତି। ଲୋକ ଆଉ ଖେଳ ପ୍ରତି ଏତେ ମନୋଭାବ ଟିକେ କମିଯାଇଛି, ଯାହାହେଲେ ବି କମିଛି। କାହିଁକିନା ଯୋଉ ଟିକେଟକୁ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଭିତରେ କ୍ଲୋଜ୍ ହେଇଯିବା କଥା, ସେ ଟିକେଟ ମାସ ସାରା ରହିଲେ ବି ଏପର୍ଯ୍ୟନ୍ତ ସୋଲ୍ଡ ହେଇନି। ତ ବୁଝିପାରୁଥିବ କ୍ରେଜ୍ ବିରାଟ କୋହଲି ଆଣ୍ଡ ରୋହିତ ଶର୍ମା।